ଭିଜିଲାନ୍ସ ସରରେ ଅବକାରୀ ବିଭାଗର ବଡ଼ ଭାବ। ନବରଙ୍ଗପୁର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି। ମଙ୍ଗଳମ୍ ଟିମ୍ବର ରୋଡ୍ରେ ଥିବା DS3 ସିନେମା ହଲ୍ ନିକଟ ଘରେ ଚାଲିଛି ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ବଡ଼ ବାବୁ। ନବରଙ୍ଗପୁର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି। ମଙ୍ଗଳମ୍ ଟିମ୍ବର ରୋଡ୍ରେ ଥିବା DS3 ସିନେମା ହଲ୍ ନିକଟ ଘରେ ଚାଲିଛି ଭିଜିଲାନ୍ସ ଟିମ୍ର ଚଢ଼ାଉ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମିତ ଘଣ୍ଟ। ସୁମିତ, ଯେହେତୁ ବର୍ତ୍ତମାନ ଅବକାରୀ ବିଭାଗର ବର୍ତ୍ତମାନ ଚଢ଼ାଉ ଚାଲିଛି, ତେଣୁ କ'ଣ ରହିଛି ପୁରାପୁରି ଅପଡେଟ୍ ଖବର? ଏବଂ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛନ୍ତି, ଏହି ଟିମ୍ରେ କେତେ ଜଣ ମେମ୍ବର ରହିଛନ୍ତି? ଅପଡେଟ୍ କ'ଣ ଆସିପାରୁଛି ସୁମିତ? ନିହାତି ଭାବରେ ଦେଖନ୍ତୁ ବନ୍ଦାଗିନୀ, ସବୁଠୁ ବଡ କଥା ହଉଛି ଯେ ଅବକାରୀ ବିଭାଗକୁ ବର୍ତ୍ତମାନ ଏକ ଶକ୍ତ ଚାପୁଡ଼ା ଲାଗିଛି। ଯେମିତିକି ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ନବରଙ୍ଗପୁର ଜିଲ୍ଲାରେ ଯୋଉ ବଡ଼ବଡ଼ିଆ ବାବୁମାନଙ୍କର ଦବଦବା ଏଠି ରହିଥାଏ। ଏଇ ବଡ଼ବଡ଼ିଆ ବାବୁମାନଙ୍କର ଦବଦବାକୁ କୋଉଠି ନା କୋଉଠି ଭିଜିଲାନ୍ସ ସେମାନଙ୍କର ଯୋଉ କାରନାମାକୁ ପଣ୍ଡ କରିବା ଲାଗିଛି। ଏଇ ଯୋଉ ଘଟଣା ବିଷୟରେ ଯଦି କହିବା, ଏଇ ଘଟଣା ଆଜି ସକାଳୁ ଯେତେବେଳେ ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ଏସ୍ଆଇ ସୁପରିଟେଣ୍ଡେଣ୍ଟ ଥିଲେ ଗଙ୍ଗା ପାଇକରାଇଙ୍କ ଘରେ ସେମାନେ ପହଞ୍ଚିଥିଲେ। ତାପରେ ସେ ସେଇ ସ୍ଥାନରେ ତନାଘନା ମଧ୍ୟ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ନବରଙ୍ଗପୁର ସ୍ଥିତ ଯୋଉ ଆଉ ଏକ ଭଡ଼ା ଘର ଅଛି, ସେଇ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ। ଜୟପୁର ସ୍ଥିତ ତାଙ୍କର ପୈତୃକ ସମ୍ପତ୍ତି ଯୋଉଠି ଅଛି, ଯୋଉ ଘରେ ରହୁଛନ୍ତି, ସେଇ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ତନାଘନା କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ମିଳିଛି ଯେ ଭିଜିଲାନ୍ସ ଟିମ୍ ସବୁ ଜାଗାରେ ତନାଘନା କରୁଛି, କିନ୍ତୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଭିଜିଲାନ୍ସ ଅଧିକାରୀଙ୍କୁ, କୌଣସି ସିଏ ତଥ୍ୟ ଦେବାକୁ ମନା କରିଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାର ଅପଡେଟ୍ ଦିଆହବ ବୋଲି କହିଥିଲେ। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ନବରଙ୍ଗପୁର ଜିଲ୍ଲାରେ ବିଗତ ଗୋଟେ ବର୍ଷ ହବ ବିଭିନ୍ନ ସରକାରୀ ଅଧିକାରୀ ଏଇ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଭିଜିଲାନ୍ସ ଜାଲରେ ଯେତିକି ସେମାନେ ଛନ୍ଦି ହେଉଛନ୍ତି, ତାପରେ ମଧ୍ୟ ସେମାନଙ୍କର ଭିଜିଲାନ୍ସ କାରବାର, ଯେ ସେମାନେ ଯୋଉ ଟଙ୍କା କାରବାର ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଚାଲିଛି ସୁମିତ। ତେବେ ଏହି ମେମ୍ବର ମାନେ ଯୋଉମାନେ ଅଛନ୍ତି ଟିମ୍ରେ, କେତେ ଜଣ ମେମ୍ବର ରହିଛନ୍ତି ସୁମିତ, ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି? ଟିମ୍ ଅଛି, ଏଇ ଟିମ୍ରେ ସେମାନେ ଅଛନ୍ତି। 5ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି। 8ଜଣିଆ ଟିମ୍ ଗଠନ କରିକି ଚଢ଼ା କରୁଛନ୍ତି। ନବରଙ୍ଗପୁର ସ୍ଥିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନବରଙ୍ଗପୁର ସ୍ଥିତ ଯୋଉ ସେମାନଙ୍କର ଭଡ଼ା ଘର ଅଛି, ସେଇଠି ଭିଜିଲାନ୍ସ ଚଢ଼ାଉ ଚାଲିଛି। ତାଙ୍କର ଯୋଉ କାର୍ଯ୍ୟାଳୟ ଅଛି, ସରକାରୀ କାର୍ଯ୍ୟାଳୟ ଅଛି, ସେଇଠି ମଧ୍ୟ ଚଢ଼ାଉ ଚାଲିଛି। ଜୟପୁରର ତାଙ୍କର ପୈତୃକ ଯୋଉ ଘର ଅଛି, ସେଇ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଆଉ ଯୋଉ ଗଙ୍ଗା ପାଇକରାଇ କଥା ଯଦି କହିବା, ସିଏ ତାଙ୍କ ନାଁରେ ବିଭିନ୍ନ ସମୟରେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସୁଥିଲା। ସିଏ ବିଭିନ୍ନ ଯୋଉ ମଦ ମାଫିଆଙ୍କ ସହିତ ସମ୍ପୃକ୍ତ ଥିବା ନେଇ ମଧ୍ୟ ବିଭିନ୍ନ ଜାଗାରେ ଆଲୋଚନା ମଧ୍ୟ ହଉଥିଲା। କୋଉଠି ନା କୋଉଠି ସେଇ ଖବର ଭିଜିଲାନ୍ସ ଟିମ୍ ପାଖରେ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଭିଜିଲାନ୍ସ ଯୋଉ ଗୋଟିଏ ଟିମ୍ ଗଠନ କରିକି ଯୋଉ ଚଢ଼ାଉ କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଯେତେବେଳେ କି ଭିଜିଲାନ୍ସ ଯୋଉ ଅଧିକାରୀଙ୍କୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଯେ ବର୍ତ୍ତମାନ ସୁଦ୍ଧା କେତିକି ଆୟ ବହିର୍ଭୂତ ସମ୍ପଦ ସେମାନଙ୍କର ଠୁଳ ହେଲାଣି, ତାର ଆକଳନ ଦେବା ପାଇଁ ଆମେ ଯେତେବେଳେ କହିଥିଲୁ, ସେ କହିଥିଲେ ତାର ଅପଡେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ। କିନ୍ତୁ କୋଉଠି ନା କୋଉଠି ସରକାରୀ ବାବୁମାନଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଲାଗିଛି, ଶକ୍ତ ଚାପୁଡ଼ା ଦେଇଛି ଭିଜିଲାନ୍ସ। ସୁମିତ, ଆପଣ ଘଟଣା ଉପରେ ନଜର ରଖନ୍ତୁ। ଯେହେତୁ ବର୍ତ୍ତମାନ 5ଟି ଜାଗାରେ ଚଢ଼ାଉ ଜାରି ରହିଛି, ପ୍ରକୃତରେ କ'ଣ କ'ଣ ତଥ୍ୟ ହାସଲ ହେଉଛି ଆପଣ ନଜର ରଖିଥାନ୍ତୁ। ଘଟଣା ଉପରେ ବହୁତ ବହୁତ ଧନ୍ୟବାଦ ସୁମିତ, ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।